ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଧୁସ୍ମିତା ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଦିଷ୍ଟ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ପ୍ରତି ରବିବାର ଆମ ଓଡ଼ିଆ ଘରେ ଟିକେ ମାଂସ ତରକାରୀଟା ହେଇଗଲେ ବହୁତ ବଢ଼ିଆ ଲାଗେ। ମାଂସ ତରକାରୀଟା ଯେତିକି ଖାଇବା ପାଇଁ ଭଲ ଲାଗେ, ସେତିକି ବନେଇବା ପାଇଁ ବି ବହୁତ କଷ୍ଟ। ମାତ୍ର ମୁଁ ଆପଣମାନଙ୍କ ପାଇଁ ଏଠି ନେଇ ଆସିଛି ଗୋଟେ ବଢ଼ିଆ ଇଜି ରେସିପିଟେ, ଯେଉଁଟା ସମସ୍ତେ ବନେଇ ପାରିବେ। ତ ଚାଲନ୍ତୁ ଆରମ୍ଭ କରିନେବା। ଏଥିପାଇଁ ମୁଁ ନେଇଛି ଅଧ କେଜି ଖାସି ମାଂସ, ଗୋଟେ ଆଳୁ, 6ରୁ 7 ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଗୋଟା ଅଳେଇଚ, ଗୋଟା ଡାଲଚିନି, ଗୋଟା ଲବଙ୍ଗ, ଗୋଟେ ଜାବିତ୍ରୀ ଆଉ ଗୋଟେ ତେଜପତ୍ର, ଆଉ ଗାର୍ନିସ୍ କରିବା ପାଇଁ ଧନିଆ ପତ୍ର। ପ୍ରଥମେ ଆମେ ମଟନଟାକୁ ଭଲସେ ମ୍ୟାରିନେଟ୍ କରିନେବା। ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଆଉ ସ୍ୱାଦ ଅନୁସାର ଲୁଣଟା ପକାଇବା। ଏହା ସହିତ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା, 3 ଚାମଚ ସୋରିଷ ତେଲ ପକାଇବା ଆଉ ତାକୁ ଭଲସେ ଗୋଳାଇ 15-20 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କି ରଖିବା। ଏହାପରେ ଆମେ ପିଆଜଟାକୁ ପତଲା ପତଲା କାଟି ନେବା, ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଆଉ ଆଳୁଟାକୁ ମିଡ଼ିୟମ୍ କ୍ୟୁବ୍ ସାଇଜ୍ରେ କାଟିକି ରଖିଦେବା। ଏବେ ଗୋଟେ କୁକର୍ରେ 4 ଚାମଚ ସୋରିଷ ତେଲ ନେବା। ସେଥିରେ କାଟିଥିବା ଆଳୁକୁ ଭଲସେ ଫ୍ରାଏ କରିନେବା। ଆଳୁଟା ଆମର 15 ମିନିଟ୍ ହେଲାଣି ଫ୍ରାଏ ହେଇଗଲାଣି, ତାକୁ ସାଇଡ଼୍ରେ କାଢ଼ି ନେବା। ଏବେ ସେଇ ତେଲରେ ଟିକେ ଚିନି ଦେଇ ଆମର ଗୋଟା ମସଲା ଗୁଡ଼ାକ ସେଥିରେ ପକାଇଦେବା। ସେ ଟିକେ ଫୁଟି ଆସିଲା ପରେ କାଟିଥିବା ପିଆଜକୁ ସେଥିରେ ଆଡ଼୍ କରିଦେବା। ପିଆଜଟାକୁ ଆମେ ସ୍ଲୋ ଫ୍ଲେମ୍ରେ ହିଁ କୁକ୍ କରିବା, ତାକି ସେ ଭଲସେ ଫ୍ରାଏ ହେଇଯିବ। ଦେଖନ୍ତୁ, ଆମ ପିଆଜଟା ବଢ଼ିଆ ସେ ହେଇଗଲାଣି। ଏବେ ଗୋଟେ ଗିନାରେ ପାଣି ନେବା ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ମିଟ୍ ମସଲା ପକାଇ ଭଲସେ ଘାଣ୍ଟି ନେବା। ଏବେ ପିଆଜରେ ଆମେ ଅଦା ରସୁଣର ପେଷ୍ଟ ପକାଇଦେବା। ଅଦାର ଟିକେ କଞ୍ଚାପଣଟା ପଳେଇଲେ ସେଥିରେ ଆମେ କାଜୁ ପେଷ୍ଟ ଟିକେ ପକାଇବା ଆଉ ତାକୁ ଭଲସେ ଗୋଳେଇ ନେବା। ଏବେ ପିଆଜ ଟିକେ ତେଲ ଛାଡ଼ି ଆସିଲାଣି। ଏବେ ସେଥିରେ ପାଣିରେ ମିକ୍ସ କରିଥିବା ମସଲାଟାକୁ ପକାଇ ଭଲସେ ଗୋଳେଇ ନେବା। ମସଲାଟା ଯେତେବେଳେ ତେଲ ଛାଡ଼ି ଆସିବ, ସେଥିରେ ମାଂସଟାକୁ ପକାଇଦେବା। ମାଂସଟାକୁ ଭଲସେ ଗୋଳେଇ ନେବା, ତାକି ମସଲାଟା ସେଥିରେ ଭଲସେ ମିକ୍ସ ହେଇଯିବ। ଏବେ ସ୍ୱାଦ ଅନୁସାର ଲୁଣଟା ବି ଆଡ଼୍ କରିନେବା ଆଉ ଘାଣ୍ଟି ନେବା। ଏବେ ଆମ ମାଂସଟା ବସିକି 5-10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ମାଂସଟା ତା ପାଣି ଛାଡ଼ିଦେଲାଣି। ପରେ ଟିକେ ଧନିଆ ପତ୍ର ପକାଇ ଭଲସେ ଘାଣ୍ଟି ନେବା। ମାଂସର ପାଣିଟା ସମ୍ପୂର୍ଣ୍ଣ ଶୁଖି ଆସିଲା ପରେ ସେଥିରେ ଆମେ ଗୋଟେ ଗିନା ପାଣି ଦେଇଦେବା। ଘରେ କରିଥିବା ଗରମ ମସଲା ଟିକେ ପକାଇ ତାକୁ ଭଲସେ ଘାଣ୍ଟି ନେବା। ଏହାପରେ ଆମେ କୁକର୍ର ଲିଡ୍ ବନ୍ଦ କରି ତାକୁ 2ରୁ 3 ସିଟି ଆସିବା ଲାଗି ଦେବା। ଏଠି ଆମର 2ରୁ 3 ସିଟି ଆସିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରି ତାକୁ ଗୋଟେ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ ଲିଡ୍ଟାକୁ ଖୋଲି ନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ମଟନଟା ହେଇଛି। ଏବେ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିନେବା। ଏଇଟା ଆପଣ ରୁଟି ଆଉ ଭାତ ସହିତ ଏନ୍ଜୟ କରିପାରିବେ। ଆଶା କରୁଛି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ନିଜ ନିଜ ଘରେ ଏଇ ରେସିପିଟା ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ରହୁଛି, ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।